ସକାଳୁ ସକାଳୁ ଆମେ 4 ଜଣ ହୋଇ ବାହାରିଲୁ ମା ଘଣ୍ଟେଶ୍ୱରୀ ମନ୍ଦିର। ମନ୍ଦିରଟି ମହାନଦୀର ପ୍ରାନ୍ତରେ ଅବସ୍ଥିତ। ସମ୍ବଲପୁରରୁ ପ୍ରାୟ 18ରୁ 20 କିମି ଭିତରେ ଦୂରତା ହେବ। କେବଳ ବାଇପାସରେ 18ରୁ 20 କିମି ଭିତରେ ହେବ। ଆପଣ ଯଦି ଆଉ ଗୋଟେ ରାସ୍ତାରେ ଆସିବେ 30ରୁ 33 କିମି ଭିତରେ ଦୂରତା ହେବ। ଆମେ ପହଞ୍ଚିଗଲୁ ମା ଘଣ୍ଟେଶ୍ୱରୀ ମନ୍ଦିର। ମା ଘଣ୍ଟେଶ୍ୱରୀ ଶକ୍ତିଶାଳୀ ଦେବୀ ଭାବରେ ଭାବିତ। ଓଡ଼ିଶା ଏବଂ ଏହାର ପ୍ରାନ୍ତୀୟ ରାଜ୍ୟ ଗୁଡ଼ିକରୁ ଭକ୍ତମାନେ ତାଙ୍କର ଆଶୀର୍ବାଦ ପାଇବା ପାଇଁ ଆସନ୍ତି। ମନ୍ଦିରର ନାମ ଘଣ୍ଟା ଘଣ୍ଟିରୁ ଆସିଛି। ସେଥିପାଇଁ ଭକ୍ତମାନେ ଘଣ୍ଟା ଉପହାର ଦିଅନ୍ତି। ସ୍ଥାନୀୟ କାହାଣୀ ଗୁଡ଼ିକର ଅନୁସାରେ ମା ଘଣ୍ଟେଶ୍ୱରୀ ତାଙ୍କର ଭକ୍ତମାନଙ୍କୁ ଅସୁବିଧାରୁ ରକ୍ଷା କରନ୍ତି ଏବଂ ତାଙ୍କର ମନସ୍କାମନା ପୂରଣ କରନ୍ତି। ଏହି ମନ୍ଦିର ମା ଘଣ୍ଟେଶ୍ୱରୀଙ୍କୁ ଉତ୍ସର୍ଗ କରାଯାଇଛି। ମନ୍ଦିରର ବିଶିଷ୍ଟତା ହେଉଛି ଘଣ୍ଟା ସହ ଜଡ଼ିତ ଏକ ଅନନ୍ୟ ପ୍ରଥା। ମନ୍ଦିର ବାହାରେ ବହୁତ ଗୁଡ଼ିଏ ଦୋକାନ ଅଛି ଏବଂ ସେଲ୍ଫି ପଏଣ୍ଟ ଅଛି। ଫଟୋ ଉଠାଇ ପାରିବେ। ବଢ଼ିଆ ବଢ଼ିଆ ସେଲ୍ଫି ପଏଣ୍ଟ ହେଇଛି। ଯାହାହେଲେ ବି ମନ୍ଦିରକୁ ଆସିଲେ ଗୋଟେ ଅନ୍ୟ ପ୍ରକାର ଶାନ୍ତି ମିଳୁଛି। ଜୟ ମା ଘଣ୍ଟେଶ୍ୱରୀ। ସମସ୍ତଙ୍କୁ ଏମିତି ଘଣ୍ଟ ଗୁଡ଼େଇକି ରଖିଥା। ଜୟ ମା ଘଣ୍ଟେଶ୍ୱରୀ। ଉପରୁ ଗୋଟେ ଭଲ ଭିୟୁଟେ ଆଇସି। ଚାଲ ଦେଖବା। ଏ ରାସ୍ତାରେ କେବଳ ଜଣେ ଜଣେ ହିଁ ଯାଇ ହେବ। ଏକାଥରେ 2 ଜଣ ଆସି ହେବନି। କାହିଁକି ନା ଏ ରାସ୍ତା ବହୁତ ଚଉଡ଼ା କମ୍ ଅଛି। ଏଠି ତ ଆଗରୁ ପାଣି ଥାଏ କିନ୍ତୁ ଏବେ କାମ ଚାଲିଛି। ମୁଁ ଆଉ ଥରେ ଆସିଥିଲି ଏଠି ପାଣି ଥିଲା। 2-3 ବର୍ଷ ତଳ ପୂର୍ବରୁ ଆସିଥିଲି। ଏଠି ପାଣି ଥିଲା ଏବେ କିନ୍ତୁ କାମ ଚାଲିଛି। ଏଠୁ ଭିୟୁ ପଏଣ୍ଟଟା ଦେଖିବାକୁ ବହୁତ ଭଲ ଲାଗେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ମା ଘଣ୍ଟେଶ୍ୱରୀ।